ଶ୍ରମିକର ବାପା ଆଶ୍ରମଠାରେ କରୋନା ସମୟରେ ସରକାରଙ୍କର ସମସ୍ତ ନିୟମକୁ ପାଳନ କରି ଭାରତୀୟ ମଜଦୁର ସଂଘ ପ୍ରତିଷ୍ଠା ଦିବସ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରି ଶ୍ରମିକ ଭାଇ ଭଉଣୀମାନଙ୍କ ଦ୍ୱାରା ଶ୍ରମିକ ସଙ୍ଗୀତ ଗାନ ପରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସାଧାରଣ ସମ୍ପାଦକ ଶ୍ରୀ ଶାନ୍ତନୁ କୁମାର ମହାପାତ୍ର, ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ପ୍ରଭାରୀ ଶ୍ରୀ ଯୋଗେଶ୍ୱର ଦାସ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜର ବକ୍ତବ୍ୟରେ ସ୍ୱାଧୀନତା ପ୍ରାପ୍ତି ପରେ ଶ୍ରମିକମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଭିନ୍ନ ଭିନ୍ନ ରାଜନୈତିକ ବିଚାରଧାରା ରଖୁଥିବା ଅନେକ ସଂଗଠନ ସୃଷ୍ଟି ହୋଇଥିଲା, କିନ୍ତୁ ରାଜନୈତିକ ବିଚାରଧାରାଠାରୁ ଦୂରେଇ ରହି ଶ୍ରମିକମାନଙ୍କ ହିତ ପାଇଁ ଭାରତୀୟ ବିଚାରକୁ ରଖି ଏକ ଅଣରାଜନୈତିକ ଶ୍ରମିକ ସଂଗଠନ ଏବଂ ଭାରତୀୟ ବିଚାରଧାରାରେ ରହି ଶ୍ରମିକମାନଙ୍କର ସମସ୍ତ ସମସ୍ୟାକୁ ସମାଧାନ କରିବା ସହ ପ୍ରଥମ ସ୍ଥାନ ଅଧିକାର କରିଛି ଭାରତୀୟ ମଜଦୁର ସଂଘ ବୋଲି ପ୍ରକାଶ କରିଥିଲେ। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର, ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ, ଜେକେ ପେପର ମଜଦୁର ସଂଘ, ଉତ୍କଳ ଆଲୁମିନିୟମ ମଜଦୁର ସଂଘ, ରାୟଗଡ଼ା ଜିଲ୍ଲା ବ୍ୟବସାୟୀ ମଜଦୁର ସଂଘ, ସ୍ୱାବଲମ୍ବୀ କାରିଗର ସଂଘ, ବିଶ୍ୱକର୍ମା ମଜଦୁର ସଂଘ, କୃଷି ଗ୍ରାମୀଣ ମଜଦୁର ସଂଘ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି ସଭାକୁ ଜିଲ୍ଲା ଉପସଭାପତି ଶ୍ରୀ ମୋହନ ରାଓ ମାଝୀ, ଉଷାରାଣୀ ଦାସ, ଆନନ୍ଦ ରାଉଳ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମ ଶେଷରେ ପଞ୍ଜୀକୃତମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇ କୋଭିଡ୍ ସମୟରେ ନିଜ ପରିବାରକୁ ଛାଡ଼ି ଜନସାଧାରଣଙ୍କ ସେବାରେ କାର୍ଯ୍ୟରତ ଡାକ୍ତର କୁଖ୍ୟାତ ମହାପାତ୍ର, ଡାକ୍ତର ପି ସୁବୁଦ୍ଧି ସହ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଆଶାସାଥୀ, ସ୍ୱେଚ୍ଛାସେବୀ, ପୁଲିସ କର୍ମଚାରୀ, ଶିଶୁ ବିକାଶ ଯୋଜନା ଅଧିକାରୀମାନଙ୍କୁ ନେଇ 120 ଜଣଙ୍କୁ କରୋନା ଯୋଦ୍ଧା ଭାବେ ଭାରତୀୟ ମଜଦୁର ସଂଘ ପକ୍ଷରୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଗୁଣପୁର ଋଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।